ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଶ୍ୱସାଗର ସ୍ୱାଗତ କରୁଛି ମୋର ଆଧ୍ୟାତ୍ମିକ ଚ୍ୟାନେଲ ବନ୍ଦନାକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା, ଲୋକ ଯାହା ଭାବୁଛନ୍ତି ମୁଁ ସେହା ନୁହେଁ, ମୁଁ ଯାହା ଲୋକ ତାକୁ ବୁଝିପାରୁନାହାନ୍ତି। ମୁଁ ତ ସମସ୍ତଙ୍କର ଭଲ ଚାହୁଁଛି, କିନ୍ତୁ ସାମ୍ନାବାଲା ମୋ ପାଇଁ କାହିଁକି ଖରାପ ଚାହୁଁଛି? ଏମିତିକା ପ୍ରଶ୍ନ ଆପଣମାନଙ୍କ ମନକୁ ଆସୁଥିବ। ଚାଲନ୍ତୁ ଜାଣିବା ଏହାର ସମାଧାନ ଏକ ଛୋଟ କାହାଣୀ ମାଧ୍ୟମରେ ଯେ ଆମେ କଥା ହେବା ଗୋଟିଏ କାଠୁରିଆ ବିଷୟରେ। ସେ ବହୁତ ଭଲ ଲୋକଟେ ଥିଲା, ଯଥା ସମ୍ଭବ ଲୋକଙ୍କୁ ସାହାଯ୍ୟ ମଧ୍ୟ କରୁଥିଲା, କିନ୍ତୁ ଲୋକେ ତାକୁ ଭଲ ବ୍ୟବହାର ଦେଉନଥିଲେ। ସେ ଏକଥା ଭାବି ବହୁତ ଦୁଃଖ ଅନୁଭବ କରେ। ସେ ଭାବେ, କ'ଣ ଭଲ କରିବାର କିଛି ମହତ୍ତ୍ୱ ନାହିଁ? ଦିନେ ସେ ସାଧୁଙ୍କ ସାଙ୍ଗରେ ସେ କାଠୁରିଆର ଦେଖା ହେଲା। ସେ କଥା ସବୁ ସାଧୁଙ୍କୁ କହିଲା। ତାପରେ ସେ ସାଧୁ ଜଣକ ସେ କାଠୁରିଆକୁ ଗୋଟିଏ ମୁଦି ଦେଲେ ଏବଂ କହିଲେ, "ଏ ମୁଦିକି ନେବୁ, ଅଲଗା ଅଲଗା ଲୋକଙ୍କୁ ଦେଖେଇବୁ, ଏହାର ମୂଲ୍ୟ ପଚାରିବୁ, କିନ୍ତୁ ଏ ମୁଦିକି ବିକିବୁନୁ।" ସେ କାଠୁରିଆ ଗୋଟିଏ ଦୋକାନକୁ ଗଲା ଏବଂ ପଚାରିଲା, "ଏ ମୁଦିର ମୂଲ୍ୟ କେତେ ହେବ?" ସେ ଦୋକାନୀ ଦେଖିଲା ଏବଂ କହିଲା, "1000 ଟଙ୍କା ଦେବି, ଏ ମୁଦିଟା ମୋତେ ଦେଇଦେ।" ତାପରେ ସେ କାଠୁରିଆ ଆଉ ଗୋଟେ ଦୋକାନକୁ ଗଲା, ତାକୁ ମୁଦି ଦେଖାଇଲା ଏବଂ ପଚାରିଲା, "ଆର ମୂଲ୍ୟ କେତେ ହେବ?" ସେ ଦୋକାନୀ କହିଲା, "10,000 ଟଙ୍କା ଦେବି, ମୁଦି ମୋତେ ଦେଇଦେ।" କାଠୁରିଆ କହିଲା, "ମୋର ମୁଦି ବିକିବାର ନାହିଁ, ଖାଲି ମୂଲ୍ୟ ଜାଣିବାର ଥିଲା।" ସେ କାଠୁରିଆ ଗୋଟେ ବଣିଆ ପାଖକୁ ଗଲା ଏବଂ ମୁଦି ଦେଖାଇଲା। ସେ ବଣିଆ ଭଲ କରି ମୁଦିକି ଦେଖିଲା ଏବଂ କହିଲା, "ମୁଁ ଲକ୍ଷେ ଟଙ୍କା ଦେବି, ମୁଦି ମୋତେ ଦେଇଦେ।" ସେ କାଠୁରିଆକୁ ଏକଥା ଆଶ୍ଚର୍ଯ୍ୟ ଲାଗିଲା। ସେ ଭାବିଲା, ସମସ୍ତେ ଅଲଗା ଅଲଗା ମୂଲ୍ୟ କହୁଛନ୍ତି, ଇଏ ପୁଣି ଲକ୍ଷେ ଟଙ୍କା କହୁଛି। କାଠୁରିଆ କହିଲା, "ନା, ମୁଁ ବିକିବିନି।" ସେଠାରୁ ଚିନ୍ତାରେ ପଳେଇ ଆଇଲା। ସେ ସହରର ସବୁଠୁ ବଡ଼ ଦୋକାନୀ ପାଖକୁ ଗଲା। ସେ ଦୋକାନୀ ସେ ମୁଦିକି ଦେଖିଲା ଏବଂ ପରୀକ୍ଷା କଲା। କହିଲା, "ଭାଇ, ଏ ମୁଦିର ଏତେ ମୂଲ୍ୟ, ମୁଁ ମୋର ସବୁ ବିକିଦେଲେ ବି ଏ ମୁଦିର ପଇସା ମୋ ପାଖରେ ହେବନି।" ଏସବୁ ହେବା ପରେ କାଠୁରିଆର ସମସ୍ୟା ବଢ଼ିଗଲା। ସେ ଜାଣିପାରୁନଥିଲା ଏସବୁ କ'ଣ ହେଉଛି। ତାପରେ କାଠୁରିଆ ସାଧୁଙ୍କ ପାଖକୁ ଗଲା, ସବୁ କଥା ସାଧୁଙ୍କୁ କହିଲା। ସାଧୁ ଜଣକ କହିଲେ, "ଏ ପର୍ଯ୍ୟନ୍ତ ତୋ ପ୍ରଶ୍ନର ଉତ୍ତର ପାଇଲୁନୁ। ମୁଦି ତ ସେ ଗୋଟିଏ ଥିଲା, କିନ୍ତୁ ସାମ୍ନାବାଲାର ଯେତିକି ଜ୍ଞାନ, ସେ ସେଇ ଅନୁସାରେ ତାର ମୂଲ୍ୟ କହିଲା।" ଫ୍ରେଣ୍ଡସ୍, ଏମିତି ଆମମାନଙ୍କ ଜୀବନରେ ମଧ୍ୟ ହୋଇଥାଏ। ଯଦି ଆପଣ ବହୁତ ଭଲ କିନ୍ତୁ ସାମ୍ନାବାଲା ବ୍ୟକ୍ତି ଖରାପ, ସେ ଆପଣଙ୍କୁ ସେ ନଜରରେ ଦେଖିପାରିବନି। ସେଥିପାଇଁ ଆପଣ ଦୁଃଖ କରିବାର ନାହିଁ ଯେ ଯେଉଁଭଳି ତାକୁ ସମସ୍ତେ ସେଇଭଳି ଦେଖାଯାଆନ୍ତି। ଚାଲାକ ଲୋକଙ୍କୁ ସମସ୍ତେ ଚାଲାକ ନଜର ଆସିଥାନ୍ତି, ମୂର୍ଖ ଲୋକଙ୍କୁ ସମସ୍ତେ ମୂର୍ଖ ନଜର ଆସିଥାନ୍ତି ଏବଂ ଭଲ ଲୋକଙ୍କୁ ସମସ୍ତେ ଭଲ ନଜର ଆସିଥାନ୍ତି। ଚାଲନ୍ତୁ, ଆମେ ସାମ୍ନାବାଲାର ଭଲ ଦେଖିବାକୁ ଚେଷ୍ଟା କରିବା। ସାମ୍ନାବାଲା ଆମ ଭିତରେ କ'ଣ ଦେଖୁଛି, ତାକୁ ତା ଉପରେ ଛାଡ଼ିଦେବା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।